ମନସୁନ୍ ରେ କ'ଣ ହୁଏ, ଆକ୍ଚୁଆଲି ବହୁତ ଫ୍ଲକ୍ଚୁଏସନ୍ ହୁଏ ଆମର, ଯେଉଁ ଟେମ୍ପରେଚର୍ ହ୍ୟୁମିଡ଼ିଟି ବହୁତ ବଢ଼ିଯାଏ, ଟେମ୍ପରେଚର୍ ବହୁତ ଫ୍ଲକ୍ଚୁଏଟ୍ ହୁଏ, ତ ଆମେ ବାରମ୍ବାର କ'ଣ ଦେଖୁ, ଆକ୍ଚୁଆଲି ଦେଖିବେ ସ୍କିନ୍ରେ କ'ଣ କରି ଆମର ମୁହଁରେ ଦେଖିବେ ଅଏଲିନେସ୍ ବହୁତ ବଢ଼ିଯାଏ, ଅଏଲ୍ ବହୁତ ହୋଇଯାଏ, ତ ସେ ସମୟରେ କାହିଁକିନା ଆମ ସ୍କିନ୍ରେ ଯେଉଁ ସେବାସିସ୍ ଗ୍ଲାଣ୍ଡ ଅଛି ତାର ଅଏଲ୍ ସିକ୍ରେସନ୍ଟା ବହୁତ ବଢ଼ିଯାଏ, ତ ଆମେ ବହୁତ ପିମ୍ପଲ୍ସ ଦେଖିବାକୁ ପାଉଛୁ, ଯେଉଁଟା ଏକ୍ନି ଭଲଗାରିସ୍ କହୁଛୁ, ପିମ୍ପଲ୍ସ ବହୁତ ଅଧିକ ଦେଖିବାକୁ ପାଉଛୁ, ଖାଲି ସମସ୍ତେ ଭାବୁଛନ୍ତି ସମର୍ରେ ହିଁ ଖାଲି ଦେଖୁଛୁ, କିନ୍ତୁ ଏଇ ସମୟ ସିଜନ୍ରେ ବି ଆମେ ପିମ୍ପଲ୍ସ ବହୁତ ଦେଖିବାକୁ ପାଉଛୁ। ଏହା ଛଡ଼ା ଆଉ କ'ଣ ଦେଖିବାକୁ ପାଉ ନା ଫଙ୍ଗାଲ୍ ଇନଫେକ୍ସନ୍, କାରଣ ଏହି ସମୟରେ କ'ଣ ହ୍ୟୁମିଡ଼ିଟି ଯେଉଁ ହେଉଛି ବହୁତ ବଢ଼ିଯାଉଛି, ଫ୍ଲକ୍ଚୁଏସନ୍ ହେଉଛି, ସେଥିରେ ଫଙ୍ଗସ୍ମାନଙ୍କର ଗ୍ରୋଥ୍ ବହୁତ ଅଧିକ ହୁଏ, ତ ଫଙ୍ଗାଲ୍ ଇନଫେକ୍ସନ୍ ଆମକୁ ବହୁତ ପରିମାଣରେ ଆମେ ଫଙ୍ଗାଲ୍ ଇନଫେକ୍ସନ୍ ଲୋକମାନଙ୍କୁ ଆଉଟରେ ଦେଖିବାକୁ ପାଉଛୁ। ଏହା ବ୍ୟତୀତ ଆମେ କ'ଣ ଦେଖୁଛୁ, ସ୍କେବିଜ୍, ଯେଉଁଟାକୁ ଆପଣମାନେ କହୁଛନ୍ତି କାଛୁକୁଣ୍ଡିଆ ରୋଗ, ତ ସେ କାଛୁକୁଣ୍ଡିଆ ଯେଉଁ ଗୋଟେ ଯେଉଁ ମାଇଟ୍ ଦ୍ୱାରା, ଗୋଟେ ଜୀବାଣୁ ଦ୍ୱାରା ଯେଉଁ ହେଉଛି ମାଇଟ୍ ତାକୁ କହନ୍ତି, ତା ମଧ୍ୟ ଏଥିରେ ବଢ଼ିଯାଏ, କାରଣ ସେଇ ସେମ୍ ଜିନିଷ ହ୍ୟୁମିଡ଼ିଟି ବଢ଼ୁଛି, ଟେମ୍ପରେଚର୍ ଫ୍ଲକ୍ଚୁଏସନ୍ ହେଉଛନ୍ତି, ସେ ଯେଉଁ ମାଇଟ୍ସ ମାନେ ସେମାନଙ୍କର ଗ୍ରୋଥ୍ ବହୁତ ଅଧିକ ହୋଇଯାଏ, ତ ସେଇଟା ଆମେ ସେଇ ସମୟରେ ଏଇସବୁ ଜିନିଷ ବି ଦେଖିଛୁ। ମାଇଟ୍ସ କେମିତି ବି ଜାଣିବେ, ଆପଣ ଦେଖିବେ କାଛୁକୁଣ୍ଡିଆ ଦେହ ହାତ କୁଣ୍ଡେଇ ହେବ, ଏଇ ଯେଉଁ ଆଗୁଟି ସନ୍ଧି ଗୁଡ଼ା କୁଣ୍ଡେଇ ହେବ, ତ ଏଇସବୁ ବ୍ୟତୀତ ଆମେ ଆଉ ଅନ୍ୟ ଜିନିଷ ଦେଖୁଛୁ, ଗୋଟେ ଏକ୍ଜିମା ବୋଲି, ଯେଉଁଟାକି ସ୍କିନ୍ ରାସ୍ ହେଇଯିବ, ନାଲି ହେଇଯିବ, କାରଣ ସ୍କିନ୍ ଡ୍ରାଏ ରହିବ ବି, ସ୍କିନ୍ ଇଆଡ଼େ ମନସୁନ୍ରେ ସ୍କିନ୍ ଡ୍ରାଏ ବି ରହିବ, ଇଆଡ଼େ ହ୍ୟୁମିଡ଼ିଟି ଯୋଗୁଁ ଅଏଲି ବି ଲାଗିବ, ତ ଏକ୍ଜିମା ଭଳିଆ ଯେଉଁ ରାସ୍ ମଧ୍ୟ ଆମେ ଦେଖିବାକୁ ପାଇବୁ। ରୁପି ଗୋଟେ କାରଣ ଯିଏକି ପ୍ରାୟ ସବୁଦିନର ମାନେ ସମସ୍ୟା, ଶୀତଦିନେ ବି ରୁପି ବଢ଼ିଯାଏ, ଖରାଦିନେ ବି କିଛି, କିନ୍ତୁ ବର୍ଷା ଦିନେ ବି ରୁପି ବଢ଼ିଯାଏ, ତ ରୁପି ହେବାର କାରଣ କ'ଣ ନା, ରୁପି ମେନ୍ଲି ତାକୁ ଆମେ କହୁ ସିବୋରି କ୍ୟାପିଟିସ୍, ତାକୁ ଆମେ ଇଂଲିଶ ସିବୋରି କ୍ୟାପିଟିସ୍, ତ ସେଇଟା କ'ଣ ଗୋଟେ ସେବାସିସ୍ ଗ୍ଲାଣ୍ଡ ଅଛି ଆମ ସ୍କାଲ୍ପରେ, ତାର ଆକ୍ଟିଭିଟିଟା ବଢ଼ିଯାଏ, ବଢ଼ିଗଲା ମାନେ ସେଥିରେ କ'ଣ ହୁଏ, ସେଠୁ ସେଇଟା ସିକ୍ରେସନ୍ କରି ଶିବମ୍ ବୋଲି, ଯେଉଁଟାକି ମୁଁ ମୁହଁରେ ମାନେ ଦେଖେ ମୁଣ୍ଡ ତେଲିଆ ତେଲିଆ ଲାଗୁଛି, ଆଜି ମୁଣ୍ଡ ଧୋଇ ଦେଇଛନ୍ତି, କାଲି ହଟା ଦେଖେ ପୁଣି ତେଲିଆ ଲାଗୁଛି, କାହିଁକିନା ସେଇଟା ଅଲରେଡ଼ି ଗୋଟେ ଶିବମ୍ ସିକ୍ରେସନ୍, ଯେଉଁଟା ଅଏଲି ଜିନିଷର ସିକ୍ରେସନ୍ ହେଉଛି ସ୍କାଲ୍ପରେ, ତ ସେଥିରେ କ'ଣ ହେବ, ତ ଆମେ ପ୍ରଥମେ ଜିନିଷ କ'ଣ କହୁ ଯେ ଆକ୍ଚୁଆଲି ସେଇଟା ହେଲା ମାନେ ଆପଣମାନେ ଫାଷ୍ଟ ଅଏଲ୍ ଲଗାଇବାକୁ ଫାଷ୍ଟ ମନା କରୁ, କାରଣ ଅଲରେଡ଼ି ଶିବମ୍ ସିକ୍ରେସନ୍ ଯେଉଁଟାକି ଅଏଲି ଜିନିଷ ହେଉଛି, ଆପଣମାନେ ତାକୁ ଆହୁରି ଲଗାଇ ଦେଉଛନ୍ତି, ତ ଦେଖିବେ ସେଥିରେ ସିକ୍ରେସନ୍ ବଢ଼ିକିନା ଆପଣ ଆହୁରି ଚୋପା ଚୋପା ଭଳିଆ ଦେଖାଯିବ। ଯାହାର ଶିବରିକ ବା ଯେଉଁ ଡେଣ୍ଡ୍ରଫ୍ ହେଉଛି, ପ୍ରଥମ ଜିନିଷ ଆପଣ ଅଏଲ୍ ଆପ୍ଲିକେସନ୍ଟା କମ୍ କରିବେ, ମନେକର ଯେଉଁ ଲୋକ ଚାହୁଁଛନ୍ତି ଅଏଲ୍ ଲଗାଇବା ପାଇଁ, ତାହେଲେ ଜଷ୍ଟ ମୁଣ୍ଡ ଧୋଇବାର ଅଧଘଣ୍ଟା ପୂର୍ବରୁ ଅଏଲ୍ ଲଗାଇଦେଲେ, ତାପରେ ମୁଣ୍ଡ ଧୋଇଲା ପରେ ଅଏଲ୍ ଆଉ ଲଗାନ୍ତୁନି, ଯାହାଫଳରେ କି ଆପଣ ରୋଗର ବହୁତ ଜିନିଷ ସେଥିରେ ବହୁତ କମିଯିବ। ଏହା ଛଡ଼ା କ'ଣ ହୁଏ, ଆମେ କିଛି ମେଡ଼ିକେସନ୍ ବି ଦେଉ, ତ ଫାଷ୍ଟ ଜିନିଷ ହେଉଛି ସପ୍ତାହକୁ ଦୁଇ ଥର ଆଟଲିଷ୍ଟ ମୁଣ୍ଡ ଧୋଇବେ, ତା ସହ ଯଦି କିଛି ନ କମିଲା ତାହେଲେ ଏନି ମେଡ଼ିକେସନ୍ ମଧ୍ୟ ଆମେ ଦେଉଛୁ। ମନସୁନ୍ ମାନେ ଆପଣ ବାହାରକୁ ଯାଉଛନ୍ତି ମାନେ, ଆପଣ ପ୍ରଥମ କଥା ଆପଣଙ୍କ ନିଜ ତରଫରୁ ଛତା ହଉ ରେନ୍କୋଟ୍ ହଉ ନେଇକି ଯିବେ, ବାଇ ଚାନ୍ସ କ'ଣ ଲୋକ ଓଦା ହେଇଗଲେ, ତାହେଲେ ପ୍ରଥମ ଜିନିଷ ହେଉଛି ମାନେ ସେ ଓଦା ଡ୍ରେସ୍କୁ ବହୁତ ସମୟ ଧରି ପିନ୍ଧିକି ରହିବେନି, ଡ୍ରେସ୍ ହେଲା ବା ସୁଜ୍ ହେଲା ସେସବୁ ଜିନିଷ ବହୁତ ସମୟ ଧରିକି ପିନ୍ଧିବେନି, ତ ତାକୁ ଆସିଲା ମାନେ ଘରେ ତାକୁ ଚେଞ୍ଜ କରିବେ, କାରଣ ସେହି ଜିନିଷ ହିଁ ଆପଣଙ୍କୁ ଫଙ୍ଗାଲ୍ ଇନଫେକ୍ସନ୍ ହେଲା ସେସବୁ ବଢ଼େଇଦେବ, ତ ପ୍ରଥମ ଜିନିଷ ଓଦା ଡ୍ରେସ୍ ବା ସୁଜ୍ ପିନ୍ଧିକି ରହିବେ ନାହିଁ, ସବୁ ଡ୍ରାଏ ଜିନିଷ ମାନେ ଡ୍ରାଏ ଆସିଲା ମାନେ ଡ୍ରାଏ ଜିନିଷ ପିନ୍ଧିବେ, ଆଉ ଯଦି ମନେକର ଅଲରେଡ଼ି ଆପଣଙ୍କର ଫଙ୍ଗାଲ୍ ଇନଫେକ୍ସନ୍ ହୋଇଗଲା, ତାହେଲେ ତାର ଟ୍ରିଟମେଣ୍ଟ ସେହି ଅନୁସାରେ ଆପଣ ଆଣ୍ଟିଫଙ୍ଗାଲ୍ ଯେଉଁ ମେଡ଼ିକେସନ୍ ଆମେ ଦେଉଛୁ, ଆଣ୍ଟିଫଙ୍ଗାଲ୍ କ୍ରିମ୍ ହେଲା, ଆଉ ଯଦି ଏକ୍ନି ହେଲା, ମନେକର ପେସେଣ୍ଟ ଗୋଟେ ଏଥିରେ ଦେଖିଲେ ଏକ୍ନି ବହୁତ ହୋଇଗଲା, ତ ଏକ୍ନି ହେଲା ମାନେ ଆମେ ତାକୁ ଫାଷ୍ଟ କଥା ହେଉଛି ମୁହଁ କ୍ଲିନ୍ ରଖିବେ, ଆଉ ବେଶୀ ଆପଣ ଇଆଡ଼େ ସିଆଡ଼େ ଜିନିଷ ଲଗାଇବେନି, ସବୁଠୁ ଯାହା ଲଗାଇବେ ନନ୍ କମେଡ଼ିଜେନିକ୍, ମାନେ ଯାହା ଯେମିତି ଆପଣ ସ୍କିନ୍କୁ ସୁଦିଂ ଥିବ, କିଛି ବି ଜିନିଷ ପିମ୍ପଲ୍ସ ବାହାରିବନି, ସେଇ ଟାଇପ୍ର ମଶ୍ଚରାଇଜର୍, ସେଇ ଟାଇପ୍ର ସନ୍ସ୍କ୍ରିନ୍ ଲଗାଇବେ, ମୁହଁ କ୍ଲିନ୍ ରଖିବେ, ଆଉ ହାଇଡ୍ରେସନ୍ ନିହାତି ମେଣ୍ଟେନ୍ କରିବେ, କାରଣ ଆମେ ଭାବୁଛୁ ହଁ ଠିକ୍ ଅଛି, ଏତେ ବର୍ଷା ଦିନ ହେଇଛି ହାଇଡ୍ରେସନ୍ ଦରକାର ନାହିଁ, କିନ୍ତୁ ନିହାତି, କାରଣ ଆମେ ଦେଖିବେ ଯେ ସ୍କିନ୍ ଏତେ ଯଦି ହ୍ୟୁମିଡ଼ିଟି ବଢ଼ୁଛି, ଅଏଲି ରହୁଛି, ସେ ଦେଖିବେ ସ୍କିନ୍ଟା ଡଲ୍ ଲାଗିବ, ବହୁତ ଡଲ୍ ଲୁକିଂ ଲାଗିବ, ତ ଆପଣ ପ୍ରପର୍ଲି ପାଣି ପିଇବେ, ଆଉ ଯେ ଏକର୍ଡିଂଲି ଭେଜିଟେବଲ୍ସ ଖାଇବେ ଆଣ୍ଡ୍ ଫ୍ରୁଟ୍ସ, ଯେଉଁ ସିଜନ୍ ଅନୁସାରେ ଯେଉଁ ଫ୍ରୁଟ୍ସ ମିଳୁଛି ତାକୁ ନିହାତି ଖାଇବେ, ଆଉ ସେଟା ଏକ୍ସରସାଇଜ୍ ହେଲା, ମେଡ଼ିଟେସନ୍ ହେଲା, ଏସବୁ ଜିନିଷ ନିହାତି ଆମ ସ୍କିନ୍ରେ ଯେ ଖାଲି ଖାଇ ମାନେ ଲଗାଇଦେଲେ ଠିକ୍ ହେବନି, ଆମ ନିଜକୁ ଗୋଟେ ହେଲ୍ଦି ଲାଇଫ୍ ଷ୍ଟାଇଲ୍ ମଧ୍ୟ ମେଣ୍ଟେନ୍ କରିବାକୁ ପଡ଼ିବ। ବର୍ଷା ଦିନ କ'ଣ ଆମେ ଦେଖୁ ହ୍ୟୁମିଡ଼ିଟି ଯେହେତୁ ଅଧିକ ହୁଏ, ଟେମ୍ପରେଚର୍ ଫ୍ଲକ୍ଚୁଏସନ୍ ହୁଏ, ତ ଆମର ଯେହେତୁ ସେବାସିସ୍ ଗ୍ଲାଣ୍ଡ ଆମ ମୁହଁରେ ବେଶୀ ବଢ଼ିଯାଉଛି, ତ ସେତେବେଳେ କ'ଣ ପିମ୍ପଲ୍ସ ବହୁତ ଅଧିକ ଦେଖାଯାଏ, ତ ଏକର୍ଡିଂଲି ଆପଣ ସେ ଅନୁସାରେ ସ୍କିନ୍କୁ କ୍ଲିନ୍ ରଖିବେ, ମାନେ ଦିନକୁ ଦୁଇ ଥର ମୁହଁ କ୍ଲିନ୍ ରଖିବେ, ଆଉ ପର୍ଟିକୁଲାରଲି ସବୁ ମଶ୍ଚରାଇଜର୍ ସନ୍ସ୍କ୍ରିନ୍ ଯେମିତି ଆପଣଙ୍କୁ କହିଲି ଲଗାଇବେ, ଆଉ ଏଥିରେ ଲୋକ ଭାବୁଛନ୍ତି କ'ଣ କି ମନସୁନ୍ରେ ତ ସୂର୍ଯ୍ୟ ଏତେ ଦେଖାଯାଉନି, ଆଉ ସନ୍ସ୍କ୍ରିନ୍ର ଜରୁରତ ନାହିଁ, ଲୋକ ଭାବନ୍ତି ସନ୍ସ୍କ୍ରିନ୍ଟା କେବଳ ଆମର ଖରାଦିନ ହିଁ ଦରକାର, କାରଣ ସୂର୍ଯ୍ୟ ଅଛି କେବଳ ଖରାଦିନ, ତ ଅନ୍ୟ ଦିନ ଆମେ ଦେଖିବାକୁ ପାଉନୁ, କିନ୍ତୁ ସନ୍ସ୍କ୍ରିନ୍ ଗୋଟେ ଜିନିଷ ଯେଉଁଟାକି ବର୍ଷସାରାର ଜିନିଷ, ତାକୁ ସବୁଦିନ ଲଗାଇଲେ ଆମ ସ୍କିନ୍କୁ ପ୍ରୋଟେକ୍ସନ୍ ମିଳିବ, ଆଉ ବର୍ଷା ଦିନେ କ'ଣ ଆମର କ୍ଲାଉଡ୍ ଅଛି, ଯେଉଁ ମେଘ ଅଛି, ସେ ମେଘରେ ବି ଆମର ଯେଉଁ ଅଲ୍ଟ୍ରାଭାୟୋଲେଟ୍ ଲାଇଟ୍, 80-90% ଅଲ୍ଟ୍ରାଭାୟୋଲେଟ୍ ଲାଇଟ୍ ଆମର ପେନେଟ୍ରେଟ୍ କରିଦିଏ, କରିକି ଆମ ସ୍କିନ୍କୁ ଆସି ପଡ଼େ, ତ ସେଥିରେ ବହୁତ ଯାକ ସ୍କିନ୍ରେ କ'ଣ ସ୍କିନ୍ ଚେଞ୍ଜେସ୍ ହୁଏ, ମନେକର ଫଟୋ ଡର୍ମାଟାଇଟିସ୍ ହେଲା, ମୁହଁ ନାଲି ନାଲି ହେଇଯିବ, ଫଟୋ ପିଗମେଣ୍ଟେସନ୍ ହେଲା,
କଳା ପଡ଼ିଯିବ, ତ ସେଇ ଅନୁସାରେ ଆପଣ ସନସ୍କ୍ରିନ୍ ନିହାତି ଲଗେଇବେ। ଆଉ ସନସ୍କ୍ରିନ୍ କେମିତି ଲଗେଇବେ ନା, ଆପଣ ଯାଇକି ସାଙ୍ଗେ ସାଙ୍ଗେ ଲଗେଇକି କେମିତି ପଳେଇବେନି, ଆଟଲିଷ୍ଟ 20-30 minutes ବିଫୋର୍ ତାକୁ ଲଗେଇବେ। ଏଭ୍ରି 2-3 hours ତାକୁ ସନସ୍କ୍ରିନ୍ ସେ ଆପ୍ଲାଏ କରିବେ, ଯାହାଫଳରେ କି ଆପଣ କିଛି ବି ଫଟୋ ପିଗମେଣ୍ଟେସନ୍ ହେଲା, କିଛି ଫଟୋ ଡର୍ମାଟାଇଟିସ୍ ହେଲା, ସେସବୁ ଜିନିଷ ହେବ ନାହିଁ। ଆମର ଇଣ୍ଡିଆନ୍ ସିଷ୍ଟମ୍ରେ 15 SPF ଇଜ୍ ଓକେ, ବଟ୍ ନାଉଡେଜ୍ ଆକ୍ଚୁଆଲି ଆମେ କ'ଣ SPF 30 ଆକ୍ଚୁଆଲି ଫର୍ ସମସ୍ତଙ୍କ ପାଇଁ SPF 30 ଠିକ୍। ଆଉ ଯଦି ଏକଡ଼ିଙ୍ଗଲି କ'ଣ ହୁଏ, କ'ଣ SPF 30 ଲଗେଇଲେ କ'ଣ ଆମର 96% ଆପଣଙ୍କର ପ୍ରୋଟେକ୍ସନ୍ ମିଳୁଛି। ମନେକର SPF 50 ବି ଆଜିକାଲି ମିଳୁଛି, ତ SPF 50 ହେଲେ ଆଉ 98% ସନସ୍କ୍ରିନ୍ ମିଳୁଛି। ଆଜିକାଲି SPF ବହୁତ 70-75-100 ଭଳିଆ ବି ମିଳିଲାନି, ସେମିତି କିଛି ମାନେ ବିଶେଷ କିଛି ଇଫେକ୍ଟିଭ୍ ସେମିତି ନଥାଏ, ସମାନ ଇଏ ଥାଏ। ତ ଖାଲି ମେନ୍ଲି ହେଉଛି ଆପଣ କ'ଣ ଯାହା ହେଲେ ବି ସନସ୍କ୍ରିନ୍ ଲଗେଇବେ, ଆଉ ଏବେ ରେଗୁଲାରଲି ଲଗେଇବେ। ଆଉ ଯେଉଁମାନଙ୍କର ମନେକର ଏଟୋପିକ୍ ପେସେଣ୍ଟ, ଏଟୋପିକ୍ ମାନେ କ'ଣ କହନ୍ତି, ମନେକର ଜଣଙ୍କର ଆଜମା ଅଛି, କି ଜଣଙ୍କ ଶ୍ୱାସ ରୋଗ ଯେଉଁଟା କହନ୍ତି, କି ସ୍କିନ୍ରେ କିଛି ଇରିଟେସନ୍ ହେଲା, ଯାହାର ସେନ୍ସିଟିଭ୍ ସ୍କିନ୍ ଅଛି, କି ଛୋଟ ପିଲାମାନଙ୍କର ହେଲା, ତ ସେହିସବୁ ସାଇନ୍ରେ କ'ଣ ଅଛି ଫିଜିକାଲ ସନସ୍କ୍ରିନ୍ ଲଗେଇବେ। ଆମ ସନସ୍କ୍ରିନ୍ ହେଉଛି 2 ମନେକର ଫିଜିକାଲ ଆଉ ଗୋଟେ କେମିକାଲ। କେମିକାଲ ସନସ୍କ୍ରିନ୍ ବେଳେବେଳେ କ'ଣ ହୁଏ ଇରିଟେସନ୍ କରେ, ବେଳେବେଳେ ଆମେ ଭାବୁଛୁ ସନସ୍କ୍ରିନ୍ କିଛି ମାନେ କିଛି ରିଆକ୍ସନ୍ କରିବ, କିନ୍ତୁ କରେ। କେମିକାଲ ସନସ୍କ୍ରିନ୍ ବେଳେବେଳେ କ'ଣ କରେ ରିଆକ୍ସନ୍ ହୁଏ, କିନ୍ତୁ ଫିଜିକାଲ ସନସ୍କ୍ରିନ୍ ଯେଉଁଟା ସେଇଟା ବହୁତ ସେନ୍ସିଟିଭ୍ ସ୍କିନ୍ରେ ଲଗେଇଲେ ବି କିଛି ବି ରିଟେସନ୍ ହେବନି। ତ ସେଇଟା ମୋ ମତରେ ବେଟର୍ ହେବ, ଯେଉଁମାନଙ୍କ ସେନ୍ସିଟିଭ୍ ସ୍କିନ୍ ଅଛି, ଏଟୋପିକ୍ କେସେସ୍ ହେଉଛନ୍ତି, ସେମାନେ ମୋ ମତରେ ଫିଜିକାଲ ସନସ୍କ୍ରିନ୍ ଲଗେଇକି ବାହାରକୁ ଯିବେ। ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କ ଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର YouTube ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।